ରାଜଧାନୀରେ ଗଡ଼ିବନି ମୋ ବସ୍ ସେବା, ଏଭଳି ଏକ ଦାବି, ଏଭଳି ଏକ ଧମକ ଦେଇଛନ୍ତି ମୋ ବସ୍ର ସମସ୍ତ ଡ୍ରାଇଭରମାନେ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ଦୃଶ୍ୟ ହିଁ ବୟାନ କରୁଛି। ସକାଳୁ ସକାଳୁ ଆଜି କୌଣସି ବି ରାଜଧାନୀର କୌଣସି ବି ରୁଟ୍ରେ ମୋ ବସ୍ ଚାଲିନାହିଁ। କାରଣ ପଚାରିଲା ବେଳୁ ଉତ୍ତର ଆସୁଛି ଯେ ଆମର ଦରମା ବଢ଼ାଯାଉ, କାହିଁକିନା କରୋନା ସମୟ, ପେଟ ପାଟଣା, ଜୀବନ ଜୀବିକାର କଥା ଆସୁଛି, ତେଣୁ କମ୍ ଦରମାରେ ସେମାନେ କେମିତି ନିଜ ପେଟ ପାଟଣା କରିବେ, ଏଭଳି ଏକ ଅଭିଯୋଗ ଆଣିଛନ୍ତି। ନିଜର ସୁପରଭାଇଜରମାନଙ୍କ ସହିତ କଥା ହୋଇଛନ୍ତି, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ସୁଫଳ ମିଳିନାହିଁ। ତା ସେଥିପାଇଁ ବର୍ତ୍ତମାନ ସେମାନେ ରାଜଧାନୀରେ ମୋ ବସ୍ ଚଳାଚଳକୁ ବନ୍ଦ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ସାର୍ କ'ଣ କାରଣ ହୋଇଥାଇପାରେ, କାହିଁକି ଆପଣ ଆଜି ମୋ ବସ୍କୁ ଯାଇନାହାନ୍ତି କିମ୍ବା ଗାଡ଼ି ଆଜି ରାଜଧାନୀରେ ଗଡ଼ିଲା ନାହିଁ? ନମସ୍କାର ଆଜ୍ଞା, ମୋର କହିବା କଥା ଆମର ଦରମା ବୃଦ୍ଧି ପାଇଁ ଆମେ ଲିଖିତ ଆକାରରେ ବହୁତ ଥର ଦେଇଛୁ, କାଲି ବି ପହରଦିନଠୁ ଆମେ ଦେଇଥିଲୁ। କାଲି ଏମାନେ ଆସି କଥା ହେଲେ, ତାଙ୍କ କଥା ଆମ କଥା, ତାଙ୍କ କଥା କିଛି ମେଳ ଖାଉନି, ତେଣୁ ତାଙ୍କ ସର୍ତ୍ତରେ ଆମେ ରାଜି ନୁହଁ କି ଆମ ସର୍ତ୍ତ ସେମାନେ ରାଜି ହେଉନାହାନ୍ତି। ଆମର ମୁଖ୍ୟ ଦାବି ହେଲା ଆମର ଦରମା ବୃଦ୍ଧି ଦରକାର। କେତେ ଟଙ୍କା ପାଉଥିଲେ? 12,000 ଟଙ୍କା 8 ଘଣ୍ଟାକୁ ପାଉଥିଲୁ ମାସିକିଆ, ସେଥିରୁ ESI କଟିକି 11,400-11,500 ଏମିତି ଆସେ କେ। 11,500 ତେଲ ଲିଟର 105 ଟଙ୍କା, 4 ଟଙ୍କା ହେଲାଣି। ଖାଇବା ତେଲ ଲିଟର 150 ଟଙ୍କା ହେଲାଣି, ଡାଲି 150-200 ହେଲାଣି, ଆମେ କେମିତି ଚଳିବୁ? ସେଇ ଦରମା ଯେତେବେଳେ ଆମେ ଚାକିରି କରୁଥିଲୁ ସେତେବେଳେ ଦରମା ତେଲ ଥିଲା 77 ଟଙ୍କା, ଏଇନା 105 ଟଙ୍କା, ଆମର ତ ଦରମା ଯେତିକି ସେତିକି ନା। ସବୁର ଯଦି ଦରଦାମ ବଢୁଛି, ଡ୍ରାଇଭର କେମିତି ଚଳିବ? ଗୋଟେ ଡ୍ରାଇଭର ତ କରୋନା ଯୁଦ୍ଧରେ ମାନେ ଇଏ ବି ସାମିଲ ବି ହେଇପାରିଲାନି, ପାନ ଦୋକାନୀ, କ୍ଷୀର ଦୋକାନୀ, ମେଡିସିନ ଦୋକାନୀ ସମସ୍ତେ କରୋନା ଯୁଦ୍ଧରେ ସାମିଲ ହେଇଗଲେ, କିନ୍ତୁ ଡ୍ରାଇଭର କିଛି କରୁନାହାନ୍ତି। ଆମ୍ବୁଲାନ୍ସ ରୋବୋଟ ଚଲାଉଥିଲା, ମେଡିସିନ ରୋବୋଟ ଆଣୁଥିଲା, ଡ୍ରାଇଭର ତ କିଛି କରୁନାହାନ୍ତି। ଆଉ ଆମର ଗୋଟେ ବଡ଼ ଦାବି ବି ନୁହଁ ଯେ ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛୁ, ଗଭର୍ଣ୍ଣମେଣ୍ଟ ଲୋକ ଲାଗିଥିବା ଗାଡ଼ି ଚଲାଉଛୁ, ଆମେ ଗଭର୍ଣ୍ଣମେଣ୍ଟ ଚାକିରି ମାଗୁନୁ ମ୍ୟାଡ଼ାମ, ଆମେ ଗଭର୍ଣ୍ଣମେଣ୍ଟ ଚାକିରି ମାଗୁନୁ ଯେ ଗୋଟେ ବଡ଼ କଥା, ଆମେ ସାମାନ୍ୟ କିଛି ଦରମା ବୃଦ୍ଧି ବି କହୁଛୁ। ଏଇଗୁଡ଼ା ଯଦି ଏମାନେ ସମାଧାନ ନ କରିପାରିବେ ଆମେ ବି ଆମ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଜାରି ରଖିବୁ। ଗଭର୍ଣ୍ଣମେଣ୍ଟ ଚାକିରି ମାଗୁନାହାନ୍ତି, ଗଭର୍ଣ୍ଣମେଣ୍ଟ ବସ୍ ଚଲାଉଛନ୍ତି, ତେଣୁ କେଉଁଠି ନା କେଉଁଠି ଟିକିଏ ତାଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ସୁପରଭାଇଜରମାନଙ୍କୁ ସେମାନେ ଦାବି ରଖୁଛନ୍ତି। ଆଜ୍ଞା, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଯେ ଆପଣଙ୍କ ହଠାତ୍ କହିବେ ପଇସା ବଢ଼େଇବା ପାଇଁ, ଇଏ କ'ଣ ସମ୍ଭବ? ସୁପରଭାଇଜରମାନଙ୍କ ସହିତ କିଛି କଥା ହେଲାଣି, କ'ଣ କହୁଛନ୍ତି ବର୍ତ୍ତମାନ? ହଁ, ପ୍ରଥମତଃ ମୁଁ କହିବାକୁ ଚାହୁଁଛି, ଆମେ ଯେଉଁ ବର୍ତ୍ତମାନ ପଦକ୍ଷେପ ନେଇଛୁ, ସମସ୍ତେ ମୋ ବସ୍ରେ ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି ତାଙ୍କ ପାଇଁ ନିହାତି ଅସୁବିଧା ହେବ, ସେଇଥିପାଇଁ ଆମେ ସମସ୍ତେ ମୋ ବସ୍ ଡ୍ରାଇଭରମାନଙ୍କ ତରଫରୁ କ୍ଷମା ମାଗିବୁ, ଦୁଃଖିତ। କିନ୍ତୁ ଆମେ ଆମ ଯେଉଁ ସିନିୟର ଅଥରିଟି ଅଛି ତାଙ୍କ ସହିତ ଆମେ କଥା ହେଇଛୁ, ତାଙ୍କ ସହିତ କଥା ହେଲା ପରେ ବି କିଛି ବିକଳ୍ପ ବାହାରି ପାରିଲା ନାହିଁ। ନା ସେମାନେ ଆମ ଦାବି ପୂରଣ କରିବାକୁ ରାଜି ଅଛନ୍ତି, ଆଉ ଆମର ଯେତିକି ଡ୍ରାଇଭରମାନେ ଅଛନ୍ତି ସେମାନଙ୍କର ସର୍ତ୍ତରେ ସନ୍ତୁଷ୍ଟ ନୁହଁ। ଯେହେତୁ ଆମେ କେବଳ ଆମ ଦରମା ବୃଦ୍ଧି ପାଇଁ ଦାବି କରୁଛୁ, ଅନ୍ୟ କୌଣସି ଜିନିଷ ଆମେ ଡିମାଣ୍ଡ କରୁନୁ, କିନ୍ତୁ ତାଙ୍କର ଡ୍ୟୁଟି ବଢ଼ି ବଢ଼ି ଯାଉଛି, ଦରମା ବଢ଼ୁନି। ତ ଆମର କହିବା କଥା ଆମେ ବର୍ତ୍ତମାନ କେବଳ ଆମର 8 ଘଣ୍ଟା 26 ଦିନ ଡ୍ୟୁଟିକୁ 18,000 ଟଙ୍କା କରାଯାଉ, ତାଠୁ ଅଧିକ ଆମେ କିଛି ମାଗୁନୁ, ଯେଉଁଟାକି ଆମ ନିହାତି ପ୍ରାପ୍ୟ ଯୋଗ୍ୟ ଦରମା। ଏଇଟା ଏତିକି ଯଦି କରାଯିବ ଆମେ ତାହେଲେ ମୋ ବସ୍ରେ ଆଜିଠୁ ବି ଗାଡ଼ି ଚଲାଇବାକୁ ରାଜି ଅଛି, କିନ୍ତୁ ଆମ କମ୍ପାନୀ ସେ ଜିନିଷ ଶୁଣିବାକୁ ରାଜି ନୁହଁ। ମୋ ବସ୍ କମ୍ପାନୀ ବର୍ତ୍ତମାନ ଶୁଣିବା ପାଇଁ ରାଜି ନୁହେଁ ଯେ ଦରମା ବୃଦ୍ଧି କରିବା ପାଇଁ। ସାର୍ ବର୍ତ୍ତମାନ କ'ଣ କହିବେ ଯେ ଆପଣ ମୋ ବସ୍ ସେବା ବନ୍ଦ କରିଦେବେ, ଲୋକମାନେ ଅସୁବିଧା ହେବ, ଆପଣ ଏହାକୁ ଲିଗାଲି ୱେରେ ବସିକି ଗୋଟେ କଥା ହେଇପାରିଥାନ୍ତେ, କାହିଁକି ରାଜା ରାସ୍ତାକୁ ଓହ୍ଲାଇଲେ? ପ୍ରଥମେ ତ ମୁଁ ବି କ୍ଷମା ମାଗିବାକୁ ଚାହୁଁଛି ପବ୍ଲିକ, ଯେହେତୁ ଆମ ଦ୍ୱାରା ହଇରାଣର ସମ୍ମୁଖୀନ ହେବେ। କିନ୍ତୁ ଏହା ପୂର୍ବରୁ ଆମେ 2 ଦିନ ପୂର୍ବରୁ ଆମେ ଗୋଟେ ଆପ୍ଲିକେସନ୍, ରିଟର୍ନ ଆପ୍ଲିକେସନ୍ ଦେଇଥିଲୁ ଆମର ସିନିୟର ଅଥରାଇଜ୍, ମାନେ ଆମର ସୁପରଭାଇଜର୍ ନୁହେଁ, ସୁପରଭାଇଜର୍ଠୁ ଉପରେ ଯିଏ ସିନିୟର ଅଥରାଇଜ୍ ଅପରେସନ୍ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଆପ୍ଲିକେସନ୍ ଦେଇଥିଲୁ। ଆଉ ତାଙ୍କୁ କହିଥିଲୁ ଯେ କିଛି ଆପଣ 15 ଦିନ କିମ୍ବା 20 ଦିନ ସମୟ ନିଅନ୍ତୁ, ଆପଣ ଗୋଟେ ରିଟର୍ନ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ ଯେ ଏତିକି ଦିନରେ ଆପଣଙ୍କ ଏତିକି ଦରମା ବଢ଼ିବ। ତ ସେଇଟା କାଲି ଆମେ ଡିସ୍କସନ୍ କରିଥିଲୁ, ସେମାନେ ବି ଆସିଥିଲେ, ସେ ସେଇଟା କହୁଛନ୍ତି ଯେ ଆମେ ହଁ କରିବୁ ଇଏ କରିବୁ, କିନ୍ତୁ କୌଣସି ଲିଖିତ ଆକାରରେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ତ ଆମେ ସେଇ ଜିନିଷଟା ଆମେ ଚାହୁଁଛୁ ଯେ ଆପଣ ଯାହା ବି କରନ୍ତୁ ଫାଇନାଲ୍ କରନ୍ତୁ, କାହିଁକିନା ବିଭିନ୍ନ ସମୟରେ ଆମକୁ ଦେଖିବାକୁ ମିଳୁଛି ଯେଉଁମାନେ ଏହିସବୁ ଏହି ପ୍ରକାର ଆନ୍ଦୋଳନ କରୁଛନ୍ତି ତାଙ୍କୁ ଚାକିରିରୁ ଛଟେଇ କରିଦେଉଛନ୍ତି ଏବଂ ନୂଆ ପିଲା ଆଣିକି ଜଏନ୍ କରୁଛନ୍ତି। ତ ଆମେ ବିଗତ 2 ବର୍ଷ 3 ବର୍ଷ ହେଲା କାମ କରୁଛନ୍ତି ପିଲାମାନେ, ଦରମା ଏପର୍ଯ୍ୟନ୍ତ ବଢ଼ିନାହିଁ। ଆପଣ ବି ଜାଣିଥିବେ ଦରଦାମ ଯେଉଁଭଳିଆ ବଢ଼ି ବଢ଼ି ଚାଲିଛି ଆମକୁ ଚଳିବା ବହୁତ କଷ୍ଟକର ହେଇଯାଉଛି। ବର୍ତ୍ତମାନ ଯଦି ଆପଣଙ୍କର ସଂଘ ହଉ, ଆସୋସିଏସନ ହଉ ବା ସୁପରଭାଇଜର ମାନେ ହୁଅନ୍ତୁ, ଯଦି ଆପଣଙ୍କ ଦାବି ନ ଶୁଣନ୍ତି କ'ଣ କରିବେ, କ'ଣ ଆଗକୁ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି? ଆମର ତ ସେମିତି କୌଣସି ସଂଘ ନାହିଁ, ଆମେ କେବଳ ଆମର ଏଠି କ୍ୟାପ୍ଟେନ୍ ଷ୍ଟାଫ୍ ମାନେ ସବୁ ଏକଜୁଟ ହେଇଛୁ ଏଥିପାଇଁ ଯେ ଆମର ଯଦି ଏଇ ଦାବି, ଏଇଟା ଆମର ବହୁତ ଦିନର ମାନେ ମନରେ ଇଚ୍ଛା ଥିଲା ଯେ କିଛି ଆମର ଦରମା ବଢ଼ୁ, ସେମାନଙ୍କ ତରଫରୁ ବଢ଼େଇ ଦେଇଥିଲେ ଏଇ ଷ୍ଟେପ୍ ପର୍ଯ୍ୟନ୍ତ ଯାଇନଥାନ୍ତ। ତ ଆମେ ଆଗକୁ ଆମେ ଏଇ ଜିନିଷଟା ଜାରି ରଖିବୁ ଯେ ଆମେ ବନ୍ଦ ଆନ୍ଦୋଳନ କରିବୁ ଯେଉଁ ପର୍ଯ୍ୟନ୍ତ ଆମ ଡିମାଣ୍ଡ ନ ପୁରା ହେଇଛି। ଆପଣ ଗୋଟେ ସଲ୍ୟୁସନ୍ ବାହାର କରିପାରିବେ,
ଯେ କେତିକି ଦରମା ବଢ଼ିବ କ'ଣ ନାହିଁ ତାର ସାଙ୍ଗେ ସାଙ୍ଗେ ଏଇଟା ବେଶୀ ବଡ଼ କଥା ନାହିଁ, ଆପଣ ଡିସିସନ୍ ନେଇପାରିବେ, କିନ୍ତୁ ସେଇଟା ସିଏ ଆମକୁ କିଛି ଗୋଟେ ମାନେ ପ୍ରତିଶ୍ରୁତି ଦେଉନାହାନ୍ତି ଯେଉଁଟାକି ଆମେ ସାଟିସ୍ଫାଏ ହେଇପାରିବୁ। ଆପଣମାନେ ଶୁଣୁଥିଲେ ଯେ ମୋ ବସ୍ର ଯେଉଁ ଡ୍ରାଇଭର ମାନେ ଅଛନ୍ତି ରାଜଧାନୀରେ ଆଜି ବସ୍ ଗଡ଼ୁନାହିଁ, ମୋ ବସ୍ ଲୋକମାନେ ମଧ୍ୟ ସେଥିରେ ବାଧାପ୍ରାପ୍ତ ହୋଇଛି, ଯାତ୍ରୀମାନେ ଯେଉଁମାନେ ରହିଛନ୍ତି ବାଧାପ୍ରାପ୍ତ ହୋଇଛନ୍ତି, ସେମାନଙ୍କର ଗୋଟିଏ ଡିମାଣ୍ଡ କି ଆମର କରୋନା ସମୟ ଆମେ କ୍ଷୀରବାଲା ମଧ୍ୟ କରୋନା ଯୋଦ୍ଧା ହେଲେ, ଅନ୍ୟ ସବୁ ସେବା ମଧ୍ୟ କରୋନା ଯୋଦ୍ଧା ହେଲେ, ତାହେଲେ ଡ୍ରାଇଭରମାନେ କାହିଁକି କରୋନା ଯୋଦ୍ଧା ହୋଇପାରିଲେ ନାହିଁ, ସେଥିପ୍ରତି ମଧ୍ୟ ଦୁଃଖ ନାହିଁ। କିନ୍ତୁ ଯେଉଁ ସୁପରଭାଇଜରମାନଙ୍କ ଅଣ୍ଡରରେ ସେମାନେ କାମ କରୁଛନ୍ତି, ସେମାନଙ୍କ ଉପରେ ଦାବି ଅଛି କି ତାଙ୍କର ଦରମା ବଢ଼ୁ ଏବଂ ସେମାନଙ୍କର ସଠିକ୍ ଭାବରେ ଭରଣ ପୋଷଣ ହେଉ। ଯଦି ଏ ଦାବି ସଂଘ ନ ଶୁଣିଲା ବା ଯଦି ଏ ଦାବି ସୁପରଭାଇଜରମାନେ ନ ଶୁଣିଲେ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଧମକ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।